ଚାଲନ୍ତୁ, ଆଜି କରିବା ବହୁତ ହି ଆମ ଓଡ଼ିଆ ଖାଦ୍ୟ ଶାଗ ମୁଗ, ଯେଉଁଟାକି ବହୁତ ଭଲ ଲାଗେ, ଖାଇବାକୁ ବି ବହୁତ ସୁଆଦିଆ ଲାଗେ। ନମସ୍କାର, ମୁଁ ଡଲି ଆପଣଙ୍କୁ ସ୍ୱାଗତ କରୁଛି ଡଲିସ୍ କିଚେନ୍କୁ। ମୁଁ ଅଳ୍ପ ଶାଗ ନେଇଯାଇଛି, ମୁଗ କିଛି ନେଇଯାଇଛି, ଆମ ପାଖରେ ପୁରା ନଡ଼ିଆ ଥିଲା, ତାକୁ ନେଇଯାଇଛି। ଆଉ ଆପଣ ଆପଣଙ୍କ ହିସାବରେ କିଛି ପରିବା ନେଇଯିବେ ଆଉ ଘରୋଇ ମସଲା। ଏବେ ଗୋଟେ କଡ଼େଇରେ ତେଲ ଗରମ କରିଦେଲି ଆଉ କିଛି ଶୁଖିଲା ଲଙ୍କା ଆଉ କିଛି ଫୁଟଣ ପକାଇଦେବେ। ତା ଦେହରେ କିଛି ପିଆଜ ଆଉ କିଛି ଟମାଟୋ ଦେଇଦେବେ। ତାକୁ ଆମେ ଟମାଟୋରୁ ପିଆଜକୁ ବାସ୍ନା ଯିବା ଯାଏଁ ଭଲସେ ଭାଜିବା। ଏବେ କିଛି ହଳଦୀ, କିଛି ଲୁଣ, କିଛି ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଭଲସେ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ମଟନ୍ ଭଲସେ ଭାଜି ହେଇଗଲାଣି। ତା ଦେହରେ ଆମେ ଯେଉଁ ପରିବା କାଟିଥିଲେ ତାକୁ ଦେଇଦେବା ଆଉ ମୁଗ ଦେଇ ଦେଇକି ଭଲସେ ଘାଣ୍ଟିଦେବା। ଏବେ କିଛି ପାଣି ଦେଇକି ତାକୁ 5-10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପରିବା ଭଲସେ ଫୁଟି ଆସିଛି ଆଉ ସିଝି ବି ଗଲାଣି। ଆମେ ଏଇ ଟାଇମ୍ରେ ତା ଦେହରେ ଶାଗ ପକାଇବା ଆଉ କିଛି ରସୁଣ ଛେଚିକି ରଖିଥିଲି, ତାକୁ ବି ଦେଇଦେବା। ଶାଗକୁ ଟିକେ ସିଝିବାକୁ ଛାଡ଼ିଦେବା। ଏବେ ଟିକେ ଶାଗ ସିଝି ଆସିଥିଲେ ତା ଦେହରେ ଆମେ ଯେଉଁ କୋରା ନଡ଼ିଆ ରଖିଥିଲେ ତାକୁ ଦେଇଦେବା। ତାକୁ ଆଉ ଟିକେ ଢାଙ୍କୁଳି ଲଗାଇ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଭଲସେ ସିଝି ଆସିଲାଣି ସବୁ ପରିବା ଆଉ ଶାଗ ବି। ଆମେ ତାକୁ ଏବେ ଭଲସେ ଚକୁଟି ଦେବା, ଯେମିତିକି ସବୁ ପରିବା ତା ଦେହରେ ମିଶିଯିବ ଆଉ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଆମ ଶାଗ ମୁଗ ହେଇଗଲା। ତାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ଗରମ ଗରମ ଖାଇବା। ଆପଣମାନେ ନିଜେ ବନାନ୍ତୁ ଆଉ ଖାଆନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଆଉ ଭୁଲିବେନି, ମୋ ଚ୍ୟାନେଲକୁ ଯାହା ହେଲେ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଖାଇକି ଘର